ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome to Joy vlog. ସକାଳୁ ସକାଳୁ ପିଲାକୁ ଦେଖୁଛନ୍ତି, ଉକୁଣି ରାମ୍ପିବାରେ ବ୍ୟସ୍ତ। ଏତେ ଉକୁଣି ମୁଣ୍ଡି, ଛି। ଛାଡ଼ ତା କଥା। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି ଯିବା ପାଇଁ ମାମୁଁ ଘରକୁ। ହେଲେ ତା ଆଗରୁ ମୋତେ ଏତେ ଖରାରେ ଚାଲିକି ଯିବାକୁ ହେଲା ଦୋକାନକୁ। ବାପରେ, କି ଖରା! ଆଉ ତାପରେ ମୋ ଭାଇର ମୋର ବାଇକ୍ରେ ବସିକି ଚାଲିଲୁ ମାମୁଁ ଘରକୁ। ହେଲେ ଆମ ଦୁଇ ଜଣଙ୍କର ମଝିରେ ମହାଭାରତ ହେଇଗଲା। କାହିଁକି ଜାଣିଛନ୍ତି? ବାଇକ୍ ଚଲେଇବା ପାଇଁ। ଦେଖୁନ, ସେ ମୋତେ ତା ଚାବି ଦଉନି, ହେଲେ ମୁଁ ମୋ ପ୍ରାଣପଣେ ଲାଗିଛି ତା ପାଖରୁ ଚାବି ଛଡ଼େଇବା ପାଇଁ। ଫାଇନାଲି ସେ ଚାବି ଛାଡ଼ିଦେଲା ଆଉ ତାପରେ ମୁଁ ଚାଲିଲି। କ'ଣ ମୁଁ ଏମିତି ଗାଡ଼ି ଚଲେଇଲି, ଗାଡ଼ିର ପେଟ୍ରୋଲ ହିଁ ସରିଗଲା। ୱା ଭାଇ ୱା! ତାପରେ ମୁଁ ଚାଲିଲି ବ୍ୟାଙ୍କକୁ, କାହିଁକିନା ବାହାରେ ଏତେ ଗରମ ହେଉଛି ଆଉ ଏ ଖରାରୁ ବଞ୍ଚିବାର ଉପାୟ ହେଉଛି ବ୍ୟାଙ୍କ। ବ୍ୟାଙ୍କରେ ଏସି ଲାଗିଛି, ଆରାମରେ ଏସିରେ ବସିବ, ହାୱା ଖାଇବ, ଦେନ୍ ଦେହ ଥଣ୍ଡା ହେଇଗଲା ପରେ ପଳେଇ ଆସିବ। ଆଉ ବ୍ୟାଙ୍କରେ ମୋତେ ଗୋଟେ ଛୁଆ ଦେଖା ହେଲା ଆଉ ସେ ମୋତେ କ'ଣ କହୁଛି, ଶୁଣିବ? ଶୁଣ। ହଁ, ମୋ ଦେହ ଖରାପ ଥିଲା। ଖାଇସାରିଲଣି? ଖାଇକି ଆସିନଥିଲ ତ? ଭୋକ ହେଲାଣି। ଘରେ ଖାଇକି ଆସିବୁ। ତାପରେ ବାଟରେ ମୋ ସହିତ ଦେଖା ହେଲେ ମୋ ମାଇଁ ଆଉ ଆମେ ଗୁପଚୁପ୍ ଖାଇବା ପାଇଁ ଅପେକ୍ଷା କରୁଛୁ। ଗୁପଚୁପ୍ ଖାଇକି ଯିବୁ ଆମେ ଘରକୁ। ତାପରେ ମୁଁ ଆସିକି ଘରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ବାହାରେ ବର୍ଷା ହେଉଥିଲା ଆଉ ପାଗ ବି ପୁରା ଥଣ୍ଡା ପଡ଼ିଯାଇଥିଲା। ଦେନ୍ ମୁଁ ବି ଟିକେ ଥଣ୍ଡା ପଡ଼ିଗଲି। ଆଉ ତାପରେ ଗଲି ମୁଁ ନଣ୍ଡାକୁ ଦେଖା କରିବା ପାଇଁ। ବହୁତ ଦିନ ହବ ନଣ୍ଡାକୁ ଦେଖିନଥିଲି। ଗଲାବେଳକୁ ନଣ୍ଡା ତାର ଆରାମସେ ଶୋଇକି ଖେଳୁଛି। ଦେଖୁନ କେମିତି ଅନେଇଛି। କ'ଣ ରେ, କ'ଣ ଜାଣିପାରୁନୁ କି ମୋତେ? ହୁଁ, ଇଏ ରାଗିଛି ମୋ ଉପରେ, ସେଇଥିପାଇଁ ଦେଖୁନ କେମିତି ମୁହଁ ଫୁଲେଇଛି ସେଇ।